ସତ୍ତା ମୋର ଆସିଗଲା ଯେଉଁଥିରେ ମୁଁ 5-7 ହଜାର ଭୋଟରେ ଜିତିବା କଥା କହିଲେ ବେଇମାନ କିନ୍ତୁ ବାସ୍ତବରେ ମୁଁ ଆଜି ଭାବିଲି ଯେ ନବୀନ ପଟ୍ଟନାୟକ ହେଉଛି ନିମକାରମ ହେଉଛନ୍ତି ନବୀନ ପଟ୍ଟନାୟକ ଯିଏ ଓଡ଼ିଶାବାସୀଙ୍କୁ ବେଇମାନି କଲା 4.5 କୋଟି ଓଡ଼ିଆଙ୍କୁ କହିଲେ ଯେ ହେଉଛି ମୋ ପରିବାର ଏ 4.5 କୋଟି ଓଡ଼ିଆ ଭିତରେ ଗୋଟିଏ ଓଡ଼ିଆ କିଏ ମିଳିଲେନି ଯାହାଙ୍କୁ ଗୋଟିଏ IAS ଅଫିସର ମିଳିଲେନି ତାଙ୍କ କଥା ବୁଝିବା ପାଇଁ ତାଙ୍କ ସରକାରୀ ବ୍ୟବସ୍ଥା କିମ୍ବା ପଲିଟିକାଲ ଲୋକ ପଲିଟିକାଲ କଥା ବୁଝିବା ପାଇଁ ମଧ୍ୟ ଗୋଟେ ପଲିଟିକାଲ ଲୋକ ମିଳିଲେ ତା ଅର୍ଥ ଓଡ଼ିଆଙ୍କ ପ୍ରତି ତାଙ୍କର କେତେ ଦର୍ଦ ସେଇଟା ମୁଁ ଜାଣିଛି ତାଙ୍କ ଘର ଭିତରେ ସିଏ କହନ୍ତି ସାଲା ଓଡ଼ିଆ ନବୀନ ପଟ୍ଟନାୟକ ସଦାବେଳେ ଓଡ଼ିଆଙ୍କୁ କହନ୍ତି ସାଲା ଓଡ଼ିଆ ଆଉ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସେ ଟଲରେଟ୍ କରନ୍ତି ନାହିଁ କାରଣ ବିଜୁ ପଟ୍ଟନାୟକ ନାରା ତାଙ୍କୁ ପସନ୍ଦ ଲାଗେନି ଇଏ ହେଉଛି ନବୀନ ପଟ୍ଟନାୟକ ଭିତର ଘର ଅନ୍ଧାର ଘର ଭିତରେ ଓଡ଼ିଶାଙ୍କୁ 25 ବର୍ଷ ଶାସନ କରିବାର ସେ ସୁଯୋଗ ନେଇଯାଇଛନ୍ତି ଦୁର୍ଭାଗ୍ୟ ଆମର ଓଡ଼ିଆବାସୀ ଆମେ ସରଳ ବିଶ୍ୱାସୀ ତାଙ୍କ ସରଳତା ଚେହେରା ଧଳା ଚେହେରା ଭିତରେ କଳା କାରନାମାକୁ ଆମେ ଦେଖିପାରିଲେନି କାରଣ ଆମେ ଧଳାକୁ ଦେଖିବା ବିଶ୍ୱାସ ଆମର ଅଛି କାରଣ ଭିତରେ କେଉଁ କଳା କାରନାମା ଅଛି ସେ କଳା କାରନାମା ଆମେ ଦେଖିବାକୁ ଓଡ଼ିଶା ଲୋକ ଚେଷ୍ଟା କରୁନାହାନ୍ତି ଭଗବାନ ଆଜି ଜଗତନ୍ନାଥ ଜଗନ୍ନାଥ ଯେଉଁ ଜଗନ୍ନାଥଙ୍କୁ ସେ କହୁଛନ୍ତି କାମ କରିଛନ୍ତି ଆମ କଳା ସଂସ୍କୃତି ପରମ୍ପରାଙ୍କୁ ହତ କଲା ପରେ ଆଜି ଜଗନ୍ନାଥ ତାଙ୍କୁ ଦେଖାଉଛନ୍ତି ତାଙ୍କ ରୂପ ସତ୍ୟ ରୂପ ଆଜି ବାହାରୁଛି ଓଡ଼ିଶାବାସୀଙ୍କ ପାଇଁ ଯେଉଁଥିପାଇଁ ଓଡ଼ିଶାବାସୀ ଆଜି ପରିବର୍ତ୍ତନର ନାରା ଦେଇଛନ୍ତି ଏବଂ ସେ ପରିବର୍ତ୍ତନ ନାରା ଯେତେବେଳେ ସାରା ଓଡ଼ିଶାରେ ବିଚ୍ଛୁରିତ ହେଇଛି ସେତିକିବେଳେ ଖୋର୍ଦ୍ଧା ମାଟିର ପାଇକ ପୁଅମାନେ ଆଗେଇ ଆସିଛନ୍ତି ତାଙ୍କ ଦିହରେ ଓଡ଼ିଆ ଗନ୍ଧ ବାଜିଯିବ ବୋଲି ଇଶଳା MLAକୁ ଠିଆ କରିଛନ୍ତି ପଛରେ ପୁଣି MPକି ଠିଆ କରିଛନ୍ତି ଏକୁ ଠିଆ ହେଉଛନ୍ତି ଇଏ କିଏ କି ଇଏ କ'ଣ ଇଂରେଜ ସରକାରଠୁ ଆହୁରି ବଡ଼ ପାୱାରଫୁଲ ସେ କିଏ ଥିଲା ରାଣୀ ଯେଉଁ ଆମର ଆସିଥିଲା ଏଲିଜାବେଥ ନା କିଏ ଏଠିକି ଆସିଥିଲା ଇଂରେଜର ତାଠୁ କ'ଣ ଇଏ ବଡ଼ ପାୱାରଫୁଲ ଲୋକ ସେ କରି ଇଶଳା ପୋଲିସକୁ ଲଗେଇକି ଧମକାଉଛନ୍ତି ମୋତେ କହୁଛନ୍ତି ଗଣେଶ ଯଦ ଧମକାଉଛି ଆଉ ତାଙ୍କ ପୋଲିସ ଅଫିସର ଆମର ସମସ୍ତ କର୍ମୀକି ଡାକିକି ଭଏସ୍ କଲ୍ରେ ଧମକାଉଛନ୍ତି ଏଇଟା କ'ଣ ତାଙ୍କର ଗଣତନ୍ତ୍ର ବ୍ୟବସ୍ଥା କହୁଛନ୍ତି ବାହୁବଳି ଦମ ଅଧିକା ଲଢ଼େଇ ହେବ ଏସବୁ ପୋଲିସ ଦ୍ୱାରା କ'ଣ ପଶିକିରି ଇଂରେଜ ଯେମିତି ପୋଲିସ ଦ୍ୱାରା ଧରିକିରି ବନ୍ଧୁକ ଗୁଳି ଚାଳନା କରି ଦେଶକୁ ଅକ୍ତିଆର କରିଥିଲା ସେମାନେ ବର୍ତ୍ତମାନ ଭୋଟର ଭାଇମାନଙ୍କୁ ଦଳର କର୍ମୀମାନଙ୍କୁ ଧମକାଉଛନ୍ତି ଭଏସ୍ କଲ୍ରେ ଇଏ SDPO ଯିଏ ଅଛି ଏହାର ସେଇଟା ଅଖା ବିରି ନାହିଁ ଇଏ ଏଠି ପୋଲିସ ଦେଖେଇଛି ସେଇଟା ବିଜୁ ଜନତା ଦଳ କର୍ମୀକି ସମସ୍ତଙ୍କୁ ଭଏସ୍ କଲ୍ରେ ଡାକିକିରି କର୍ମୀକି ଧମକାଉଛି ଡରଉଛି କହୁଛି କେସ୍ ଦେଇଦେବି ଧମକେଇ ଦେବି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ ସେଥିରୁ ନିବୃତ୍ତ ରହନ୍ତୁ ନଚେତ ନାହିଁ ବହୁତ ବଡ଼ ବିପ୍ଳବୀମାନଙ୍କର ସାମ୍ନା ହେବ କବ୍ଜା କରିଦେବି ଥାନାକୁ ଏଇ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯଦି ପୋଲିସର କୌଣସି ଇନ୍ସିଡେଣ୍ଟ ହେବ ଥାନା ଉପରେ ଆମେ ଭୋଟ ଲଢ଼ିବୁନି ଥାନାକୁ ଆଗେ ଯେମିତି ଇଂରେଜବାଲାଙ୍କୁ ମାଡ଼ ହେଇଥିଲା ପାଇକମାନେ ଯେମିତି ଯାଇକିରି ଇଂରେଜବାଲାଙ୍କୁ ଆଟାକ୍ କରିଥିଲେ ଆମେ ସେମିତି ଆଟାକ୍ କରିବୁ ପୋଲିସ ଷ୍ଟେସନକୁ ଯଦି ଆଜିଠାରୁ କୌଣସି ପଦେ ଯଦି କେଉଁଠୁ ଶୁଣିଲୁ ଯେ ପୋଲିସ ଡିପାର୍ଟମେଣ୍ଟ ଲୋକଙ୍କୁ ଡାକିକି ଧମକାଉଛି ପୋଲିସକୁ ଘେରଉ ହେବ ନିର୍ବାଚନ ପୂର୍ବରୁ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହେବ ଏ ଆହ୍ୱାନ ଆଜି ଜଣେ ପାଇକ ବିପ୍ଳବୀ ଭାବରେ ଦେଉଛି ଇଂରେଜ ସରକାର ବେଳେ ଯେମିତି ଇଂରେଜଙ୍କୁ ଆଟାକ୍ ହେଇଥିଲା ବର୍ତ୍ତମାନ ପୋଲିସ ସାଜିଛି ବିଜୁ ଜନତା ଦଳର ଭୋଟର କରିବା ପାଇଁ ସେ ପୋଲିସମାନଙ୍କୁ ଆମେ ଆଟାକ୍ କରିବୁ ସେ ଚାକିରି କରିବାକୁ ଆସିଛନ୍ତି ଚାକର କାମ କରିବା ପାଇଁ ଆସିଛନ୍ତି ବିହେଭ୍ ଲାଇକ୍ ଦ୍ୟାଟ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଭଳିଆ ଯଦି ତାଠୁ ଆଉ ପଦେ ଆଗକୁ ଯିବେ ତାହେଲେ ଆକ୍ରମଣ ହେବ ପୋଲିସ ଷ୍ଟେସନ ଖୋର୍ଦ୍ଧା ପୋଲିସ ଷ୍ଟେସନ SDPO ପୋଲିସ ଷ୍ଟେସନକୁ ଆମେ ଆକ୍ରମଣ କରିବୁ ବିଫୋର୍ ଇଲେକ୍ସନ ପୂର୍ବରୁ ଏଇଟାକୁ ମୁଁ ଚେତାବନୀ ଦେବାକୁ ଚାହେଁ ଅଲ୍ ପୋଲିସ ଡିପାର୍ଟମେଣ୍ଟ SP ମହୋଦୟଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଚେତାବନୀ ଦେବାକୁ ଚାହୁଁଛି ଏବଂ କଲେକ୍ଟରକୁ ଚେତାବନୀ ଦେବାକୁ ଯାଉଛି ନିରପେକ୍ଷ ଭାବରେ ନିର୍ବାଚନ କରନ୍ତୁ ନହେଲେ ନିର୍ବାଚନ କରେଇଦେବିନି ମୁଁ କହୁଛି ଥାନାର ଉପରେ ଆକ୍ରମଣ ହେବ କଲେକ୍ଟର ଅଫିସରେ ଆକ୍ରମଣ ହେବ ନିବୃତ୍ତ ରହିଯିବା ଦରକାର ମୁଁ ଖବର ପାଇସାରିଲିଣି ବର୍ତ୍ତମାନ ବିଜୁ ଜନତା ଦଳ କର୍ମୀମାନେ ଆଉ କେହି ତାଙ୍କ ସାଙ୍ଗରେ ନାହାନ୍ତି ବର୍ତ୍ତମାନ ସେମାନେ ପୋଲିସକୁ ଧରି ଟଙ୍କା ବାଣ୍ଟିବା ଏବଂ ତାଙ୍କ ଲୋକଙ୍କୁ ଧରି ଟଙ୍କା ବଣ୍ଟା ଚାଲିଛି ହଜାର ହଜାର କୋଟି ଟଙ୍କା ଆଜି ଲଗେଇ ଦେଇଛନ୍ତି ସେମାନେ ଏଇ ଯେଉଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ରାତି ଅଧରେ ପୋଲିସକୁ ଧରି ଟଙ୍କା ବଣ୍ଟାଉଛନ୍ତି ଏବଂ ଦିନବେଳେ ଆମ ଲୋକଙ୍କୁ ଜଗୁଛନ୍ତି ତେଣୁ ଏଥିରୁ ନିବୃତ୍ତ ରହନ୍ତୁ ଇଏ ଗୋଟେ ବିରାଟ ବଡ଼ ଚେତାବନୀ ଦେଉଛି ଯଦି ଇଲେକ୍ସନ ପୂର୍ବରୁ ନିରପେକ୍ଷ ନ ରହିବେ ଇଲେକ୍ସନ ପୂର୍ବ ଦିନ 24 ତାରିଖ ରାତିରେ ଆଇନ ଶୃଙ୍ଖଳାକୁ ଭଙ୍ଗ କରିବୁ ଥାନା ଭିତରେ ପଶିବୁ ଇଏ ହେଉଛି ଆଜିର ମୋର ଚେତାବନୀ ଆଡମିନିଷ୍ଟ୍ରେସନ ପାଇଁ ଆଡମିନିଷ୍ଟ୍ରେସନ କେୟାରଫୁଲରେ ଦ୍ୱିତୀୟ ମଦ ମାଫିଆ ଯିଏ ସିଣ୍ଡିକେଟ କରିକିରି ଏଠି 20-25 ମଦ ଦୋକାନକୁ ଚଳେଇବା ବ୍ରାଉନ ସୁଗାର ବିକିବା ମଦ ବିକିବା ଜମି ବିକିବା ଏବଂ ସରକାରୀ ଜମିକୁ ହଡ଼ପ କରିବା ଯେତେ ଖୋର୍ଦ୍ଧାର ସରକାରୀ ଜମି ଅଛି ତାକୁ ହଡ଼ପ କରିଛି
एवं हड़प करिकिरि ताकु प्लॉटिंग करिकि बिकिबा खाली खोर्धा नुहे टांगी तापंग नरणगढ़ रे जेते सरकारी जमी अछि किछि किछि प्राइवेट जमी किनिकि ताकु आक्यार करिकि करछन्ति एका आधार रे विजु जनता दल वर्तमान जेमिति माफियार दल हो जाइछि से माफियार दलर गोटे सिम्बल होउछि खोर्धार प्रार्थी जिए ब्राउन सुगर माफिया जिए मद माफिया जिए जमी माफिया आउ जिए गोरु चालन माफिया सब प्रकार माफिया गिर अछन्ति एवं तांको पोस्टर मु देखिबाकु चाहूछि जे गोटे गुंडाराज विरुद्ध रे जवाब दबा ठीक कथा से कहिछन्ति मु मध्य रियली गु जने गुंडा मु निजकु स्वीकार करछि मु गुंडा लोकमानक पाई साधारण जनताक पाई एवं साधारण निरीह लोक न्याय पाउ नथिया लोकक पाई मु प्रतिवाद करिछि से प्रतिवाद को जदि से गुंडा रूप दउछन्ति मु ताकु स्वागत करूछि एवं से ताकु मध्य एन्जॉय करूछि जे जाहु मते से गुंडा कहिकिरि आउरी मोर प्रचार प्रसार करछन् हाँ मु गुंडा मो लोकक पाई मो गरीब लोकक पाई मो गणतंत्र राष्ट्र लोकक न्याय दबा पाई मु गुंडा साजिछि तांक भाषा रे किंतु मो भाषा रे मु जने विप्लवी कृतिवास पाटसाणी रो दायात जिए आज खोर्धा निर्वाचन मंडली रे से पाइकर इतिहास को मन पकाउछि एवं पाइकर जो खंडा तलवार रो जो कलंकित अवस्था आइछि 200 वर्ष पर लड़ाई हेनी आउ थरे लड़ाई होउछि ए माटी पई पुणी थरे विप्लव आरंभ होउछि ए माटी पई पुणी द्वितीय स्वाधीनता संग्राम होउछि ए माटी पई परिवर्तन रो स्वर आरंभ होउछि परिवर्तन से को दिन तांकर वेंटिलेटर को जिबे ये कथा खोजा चलछि वर्तमान सरकार जिमि वेंटिलेटर को जिबा को बसीछि सिने नवीन बाबू मध्य वेंटिलेटर को जिबा को अपेक्षा करछि वेंटिलेटर को दिन नवीन बाबू जिबे कारण नवीन बाबू बाहरी पारु नांती कुआडे जाई पारु नांती कोनसी कथा सुनि पारु नांती खाली कानटा आखिटा तंगर काम करछि एबू से नवीन पटनायक भी रियली नवीन पटनायक भले मते तो कहीं लागुनी आमे देखिनु काले आउ गोटे काहा को डुप्लिकेट नवीन पटनायक तैयारी करी कि मूल नवीन पटनायक को राताराती जेहेतु एते स्ट्रिक्टली रहिछि केतेबेले से नवीन पटनायक को कुआडे पठाई सारिबेनी मते कहीं लागुछि जे डाउट गोटे डुप्लिकेट नवीन पटनायक को रखिकिरि ये तमिल ताकु शासन करछि एवं तांक षडयंत्र होइछि नवीन पटनायक मुख्यमंत्री जदि कोनसी बाटर आमे गळीमळीकिरि पैसा पत्र क्षमता बल लगे जदि आसी जाऊ ताले नवीन बाबू सियाडे कुआडे फोपाड़ी देबू आमे मुख्यमंत्री सीट टिके दबू सबू टीप चिन्ह बाला को एमएलए पाई टिकट देइछन्ति सब हाथ टिके बोली भाविछन्ति किंतु से षडयंत्र माँ बरुणी करुणी केबे करै देबेनी कि प्रभु जगतनाथ जगन्नाथ केबे करै देबेनी कि जय श्री राम राम लाला केबे कार्य करै देबेनी इच्छन्ति रहउछि एवं ओडिया लोक जने मुख्यमंत्री होती से शपथ उत्सव को आपण मान जरिया मु खोर्धावासी को निवेदन करुच्ची आपण माने से शपथ उत्सव में सामिल हे। जदि आपण को आम वीडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।